ପ୍ରଶ୍ନ ପଚାରିବା ବଦମାସି, ଆପଣଙ୍କର ଇନଭଲ୍ଭମେଣ୍ଟ ଅଭିଯୋଗ ଆସୁଛି, ତାକୁ ନେଇକି ପ୍ରଶ୍ନ ପଚାରିବା ବଦମାସି। ଶ୍ରୀଯୁକ୍ତ ଦେବେନ୍ଦ୍ର ସାହୁ କଂଗ୍ରେସ ନେତା ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ପ୍ରଶ୍ନ ପଚାରିଲେ ଯିଏ ଉତ୍ତରଦାୟୀ, ମନ୍ତ୍ରୀ ତ ଉତ୍ତରଦାୟୀ, ତାଙ୍କ ନାଁରେ ଅଭିଯୋଗ ଆସିଛି, ଆଉ ସିଏ କହୁଛନ୍ତି ତମର କିଛି କାମ ଧନ୍ଦା ନାହିଁ କି, କେମିତି ଦେଖୁଛନ୍ତି ଶ୍ରୀଯୁକ୍ତ ସାହୁ? ନାଇଁ, ଆପଣ ଜାଣିଛନ୍ତି ମୁଁ ପ୍ରଥମରୁ କହିଛି ମାୟାଙ୍ଗାରେ ଯେଉଁ ଡବଲ ମର୍ଡର କେସ୍ ହେଇଛି ସେଥିରେ ଡାଇରେକ୍ଟଲି ମାନ୍ୟବର ମନ୍ତ୍ରୀ ଇନଭଲ୍ଭ। ଯଦି ସେ କିଛି ଆନ୍ସର ଦେବେ ସେ ନିଜେ ଅକଳିଆରେ ପଡ଼ିଯିବେ। କାହିଁକିନା ସବୁଠାରୁ ଦୁଃଖଦାୟକ କଥା ହେଉଛି ଶେଷରେ ତାଙ୍କ ଦଳର ଜଣେ ସରପଞ୍ଚଙ୍କ ସ୍ୱାମୀ ଟ୍ରକ୍ ଆକ୍ସିଡେଣ୍ଟରେ ମଲେ ବୋଲି କହୁଛନ୍ତି, କିନ୍ତୁ ସିଏ ଏପର୍ଯ୍ୟନ୍ତ ଦିନେ କୌଣସି ଷ୍ଟେଟମେଣ୍ଟ ଦେଇନାହାନ୍ତି ଯେ ସେ କେମିତି ମଲା ବୋଲି। ସେ ଜାଣିଛନ୍ତି ଭଲ ଭାବରେ ମୁଁ ଯାହା କହିଲେ ବି ମୁଁ ନିଜେ ପଡ଼ିବି, ଏବଂ ସାରା ଓଡ଼ିଶା ଲୋକ ଜାଣିଛନ୍ତି ଚାରି ଚାରିଟା ଯେଉଁ ମର୍ଡ଼ର ହେଇଛି ମାଙ୍ଗାରେ ସେଥିରେ ଡାଇରେକ୍ଟଲି ଇନଭଲ୍ଭ ହେଉଛନ୍ତି ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନା, ଏବଂ ତାଙ୍କ ରାଜନୀତି କ୍ୟାରିୟର ହେଉଛି ମର୍ଡ଼ରରୁ ସେ ରାଜନୀତି ଶିଖିଛନ୍ତି। ସେ କେବଳ କହନ୍ତି ମୁଁ ଅଛି ଅତି ଭଦ୍ର, କିନ୍ତୁ ତାଙ୍କର ଚରିତ୍ର ଯଦି ଆପଣ ଦେଖିବେ ତାଙ୍କର ପ୍ରତ୍ୟେକ ଚରିତ୍ର ହେଉଛି ଯିଏ ମୋ କତିକି ଆସୁଛ ଆସ, ଯିଏ ନ ଆସିବ ମୁଁ ତାକୁ ମାରିକି ହଟେଇଦେବି ଏବଂ ସଫା କରିଦେବି, ଯାହାଫଳରେ ସେ କିଛି କହିବାକୁ ନଥିବ ବାକି ଯେ ସେ ଲୋକଙ୍କ ପାଖକୁ କହିବାକୁ ଜଳେ। ଯେଉଁ ସାମ୍ବାଦିକ ବନ୍ଧୁମାନେ ତାକୁ ପଚାରୁଛନ୍ତି ସେ ଉତ୍ତର ଦେଲେ କ'ଣ ଅସୁବିଧା ହୁଅନ୍ତା? ଯଦି ତାଙ୍କର ଇନଭଲ୍ଭମେଣ୍ଟ ନାହିଁ ତାହେଲେ ସେ କହୁନାହାନ୍ତି ଟିଭିରେ ନାହିଁ ଏଇଟା ହେଉଛି ମିଛ କଥା। ସେ ମିଛ କିନ୍ତୁ ନିଜେ ଇନକ୍ୱାରି କରିବ ବୋଲି କୁଳମଣି ବରାଳ ମର୍ଡ଼ରକୁ ନିଜେ ତଦାରଖ କରିବ ବୋଲି କହିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ସେ ପାର୍ଟି ଖୋଲୁନାହାନ୍ତି କିମ୍ବା କୌଣସି କଥା ମଧ୍ୟ କହୁନାହାନ୍ତି। ଯେ ଯିଏ ପଚାରୁଛି ଆପଣଙ୍କର ଟିଭିର ଯେଉଁ ସାମ୍ବାଦିକ ବନ୍ଧୁମାନଙ୍କୁ ଧନ୍ୟବାଦ ଆପଣଙ୍କ ଟିଭି କି, ତାକୁ କହୁଛନ୍ତି ବଦମାସି। ବଦମାସି ଏଥିରେ କ'ଣ ଆଇଲା? ଏଥିରେ କ'ଣ ବାଡ଼ାବାଡ଼ି ହେଉଛି ନା ବଦମାସି ହେଉଛି? ତମକୁ ପଚାରୁଛନ୍ତି, ତମେ ମନା କରିବ ନାହିଁ ଏଭଳି ଘଟଣା ଘଟିନି କି ଘଟିଛି, ଏତିକି ସେ କହିବାର ତାଙ୍କ ସାହସ ନାହିଁ। କାହିଁକିନା ନିଜେ ଯେତେବେଳେ ଚୋରି କରିଛନ୍ତି, ନିଜେ ଯେତେବେଳେ ଭୁଲ କରିଛନ୍ତି, ସେ ପଦାରେ ତାକୁ ଲାଜ ଲାଗୁଛି କହିବାକୁ ଯେ କାଳେ ମୁଁ ପଚାରିଦେଲେ ଅକଳିଆରେ ପଡ଼ିଯିବି, ସେଇଥିପାଇଁ ସେ କହୁନାହାନ୍ତି।